ହ୍ୟାଲୋ, ହାଇ, ନମସ୍କାର, welcome, welcome back to my YouTube channel. ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆଉ ମୁଁ ତ ବହୁତ ଦିନ ପରେ ୟୁଟ୍ୟୁବ୍ ବ୍ଲଗ୍ କରିଲି। ଆକ୍ଚୁଆଲି ମୋର 27 ଏକ୍ଜାମ୍ ସରିଲା, ତାପରେ ମୋ ପିଇସିଙ୍କ ଦେହ ଖରାପ ହେଇଗଲା। ଆଗକୁ ଗୋଟେ ଆମର ଟୁର୍ ବି ଥିଲା, ସେଇଟା ବି କ୍ୟାନସେଲ୍ ହେଲା। ତ ଆଜି ଆସିକି ମୁଁ ମୋ ମାଉସୀ ଘରକୁ ପଳେଇ ଆସିଛି ଟିକେ ବୁଲାବୁଲି କରିବା ପାଇଁ। ଯେହେତୁ ଆଜି ନବମୀ ଥିଲା, ସେଇ ଖୁସିରେ ଟିକେ ମେହେନ୍ଦି ବି କରିଦେଇଛି। ତ ହ୍ୟାପି ନବମୀ ସମସ୍ତଙ୍କୁ। ତ ଏଇଠି ଦେଖନ୍ତୁ, ମମି ଭେଜିଟେବୁଲ୍ କାଟୁଥିଲେ, ଆଳୁ ଫାଳୁ କ'ଣ କାଟୁଥିଲେ। ଆକ୍ଚୁଆଲି ଆମର ଖିଚୁଡ଼ି ହେବ ତ ସେଥିପାଇଁ। ତ ଏଇଠି ମୋ ନାନୀ ଦେଖନ୍ତୁ କେମିତି ଖାଉଛନ୍ତି ଆଇସ୍କ୍ରିମ୍, ପୁରା ଯେମିତି ପଶୁମାନେ ଖାଆନ୍ତି ତାଠୁ ବି ହୀନ କରିକି ଆମେ ଦୁଇ ଭଉଣୀ ଖାଉଥିଲେ ଆଇସ୍କ୍ରିମ୍କୁ। ସେପଟେ ମାଉସୀ ହସି ହସି କ'ଣ ଗୋଟେ କଥା କହି କହି ପୂଜା କରୁଥିଲେ। ଆଉ ତାଙ୍କୁ ଟିକେ କହିଲି, ଆଉ ତୁମେ ଟିକେ ହାଏ କରିଦିଅ। ତାପରେ ଏଇଠି ମମି ସବୁ ପରିବା ପରିବା କାଟି ସାରିଲେଣି। ଏଇଠି ସିଏ ଏବେ ତେଲ ବି ଗରମ କରୁଛନ୍ତି ଆଉ ନାନୀ ସେପଟେ ହିଆ କରୁଛନ୍ତି। ଆଉ ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ରିଏଲ୍ ପ୍ରିୟା ଲାଇଫଷ୍ଟାଇଲ୍, ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ମେହେନ୍ଦୀଟା ବି ଏଇଠି ପୁରା ପାଚିଗଲା। ମୁଁ ସବୁବେଳେ ଉତ୍ପାତି କରେ। ତ ଏଇଠି ଏବେ ଆମେ ଆଇସ୍କ୍ରିମ୍ ଓପନ୍ କରିବା। ତ ପୁରା ସେ ଚେଟପେଟ ହେଇଯାଇଛି। ତାକୁ ଆମେ ମାନେ କ'ଣ କହିଲେ, ମାନେ ତାକୁ ଆମେ ଟିକେ ପୁରା ଚିଲ୍ଡ ବି ହେବା ପାଇଁ ଦେଲୁନି, ତାକୁ ଆମେ କାଢ଼ି ଆଣିଲୁ। ମାନେ ଆମେ ଏତେ ବଦମାସ ସିଏ, ତ ତାକୁ ରଖିଦେଲୁନି, ତାକୁ ପୁରା ଚଟପଟ କରିକି ଖାଇନେଲୁ। ତ ଚାଲନ୍ତୁ, ଆମେ ଏଇଟା କାଢ଼ା ଚାଲିଛେ। ସେପଟେ ଦିଦି ବି ବ୍ଲଗ୍ କରୁଛନ୍ତି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ତ ଏଇଟା ଆଇସ୍କ୍ରିମ୍ ଦେଖିକି ଲୋଭ ଲାଗିକି ଆମେ ଖାଇସାରିଲା ପରେ ଏଠି ମମି ପୁଣି ରୋଷେଇ କାର୍ଯ୍ୟକ୍ରମରେ ଷ୍ଟାର୍ଟ କରିଦେଲେ। ଆଜି ଖିଚୁଡ଼ି ଆଉ ବରା ତରକାରୀ ଆଜି ହେବ ଆମମାନଙ୍କର। ନବମୀ ଥିଲା, ପୁରା ଭେଜ୍ ଖାଇ ଖାଇ ବୋରିଂ ହେଇଗଲାଣି। ଆମେ ପୁରା ନନଭେଜ୍ କେବେ ଖାଇବୁ ସେଇଟା ଭାବୁଛୁ। ତ ଏଠି ବଡ଼ା ତରକାରୀ ହେଇଗଲା। ସେପଟେ ମୁଁ ଟିକେ ୱିଣ୍ଡୋଟା ଦେଖେଇ ଦେଉଥିଲି, ଯେହେତୁ ଆମ କିଚେନ୍ ପୁରା ସାଇଡ଼୍ରେ ହିଁ ୱିଣ୍ଡୋଟା ଥିଲା ନା ଏଇଠି। ତାପରେ ଖିଚୁଡ଼ି ଭାତ ବି ପୁରା ରେଡ଼ି, ପୁରା ତରକାରୀ ପୁରା ରେଡ଼ି, ଟେଷ୍ଟି ଟେଷ୍ଟି ହେଇଗଲା। ତାପରେ ଆମେ ଏବେ ଖାଇଦେବା ଚାଲନ୍ତୁ। ଏଠି ବାବାକୁ ଆଗ ଦିଆଗଲା, ଯେହେତୁ ଜଏଣ୍ଟ ଆସେ ଘରର, ତାଙ୍କ ଟ୍ରିଟମେଣ୍ଟ ଟିକେ ଆଗ ହେଉଛି। ତାପରେ ଆମେ ଖାଇକି ଶୋଇ ପଡ଼ିଥିଲୁ। ତାପରେ ଉଠିଲୁ, ମେଳା ଯିବା ଏବେ ବୁଲିବା ପାଇଁ। ଏଇଟା ତୁଳସୀ ଚଉରା ମେଳା ବାରିପଦାରେ, ଜାଣିଛନ୍ତି ଯେଉଁମାନେ ରହୁଥିବେ। ଏଇଟା ରାମ ମନ୍ଦିର ହେଇଛି ତୁଳସୀ ଚଉରାରେ। ଏଇଟା ସବୁବେଳେ ତ ଫାଷ୍ଟ ହୁଏ ତୁଳସୀ ଚଉରାଟା, ଆଉ ସେକେଣ୍ଡ ପାଲବାଣୀ, ତକତପୁର ଲାଷ୍ଟ ହୁଏ। ଆଉ ତ ଏଇଠି ତାପରେ ଆମେ ଟିକେ ଭେଜ୍ ମୋମୋ ଖାଇଲୁ। ଯେହେତୁ ଏଇଟା ନବମୀ ଥିଲା, ତ ଖାଇ ହେବନି ନନଭେଜ୍। ତ ମୋମୋଟା ବହୁତ ଟେଷ୍ଟି ଲାଗୁଥିଲା। ମୁଁ ତ ଭୋକଟ, ଯୁଆଡ଼େ ଗଲେ ଆଗ ଖାଇବି। ତାପରେ ଏଇଠି କିଛି ଅଙ୍କଲ୍ ମାନେ ବସିକିନା ଏଗୁଡ଼ା ବିକୁଥିଲେ, ତ ମୁଁ ଟିକେ ଦେଖିଲି ଛୋଟ ଛୁଆଙ୍କ ଜିନିଷ, ତ ଆମେ ସେଠୁ ପଳେଇ ଆସିଲେ। ତ ଏଇଟା ତକତପୁରର ମେଳା। ଆମେ ଭିତରକୁ ଯାଇପାରିଲୁନି। ଆକ୍ଚୁଆଲି ମୁଁ ଗୋଟେ ବି ମେଢ଼ ଭିତରକୁ ଯାଇପାରିଲିନି। ତାପରେ ଏଠି କିଛି ପ୍ରୋଗ୍ରାମ୍ ହେଉଥିଲା। ତାପରେ ମୁଁ ଘରକୁ ପଳେଇଲି। ପୁଣି ସେଇ ଖେଚେଡ଼ି ଭାତ ଯେଉଁ ଦିନ ବେଳେ ଥିଲା, ତାକୁ ଆମେ ଏନ୍ଜୟ ଏବେ କରି କରି ଖାଇବୁ। ଆଶା କରୁଛି ମୋ ମିନି ବ୍ଲଗ୍ଟି ଭଲ ଲାଗିଥିବ। ରହୁଛି, ବାଏ।